ଯେତେ ପଣ୍ଡିତ ଯେତେ ଜ୍ଞାନୀ ସେମାନେ ଭାବନ୍ତି ଈଶ୍ୱର ନାହାନ୍ତି। ଯଦି ଈଶ୍ୱର ଥାଆନ୍ତେ ତାହେଲେ କରୋନା ଭାଇରସ୍ ଠାରୁ ସମ୍ପୂର୍ଣ୍ଣ ମୁକ୍ତ କରନ୍ତି, ଆଉ ଈଶ୍ୱର ଯଦି ଥାଆନ୍ତେ ତାହେଲେ ଆମେ ସବୁ କିଛି ଆମେ କରିପାରନ୍ତୁ, କିନ୍ତୁ କିଛି ହେଇପାରୁନାହିଁ। ତାର ଅର୍ଥ ଈଶ୍ୱର ନାହାନ୍ତି। କ'ଣ ହେଉଛି ଘଟଣା ଆଜିକା ଯୁଗ? କ'ଣ ଏମିତି ଈଶ୍ୱରଙ୍କ ବିଷୟ କହୁଛି? କ'ଣ ଜାଣିନାହାନ୍ତି କି? ପ୍ରକୃତରେ ସେମାନେ ଆଜି ସୈତାନ ବନ୍ଧନରେ ପୁରା ବନ୍ଧା ଯାଇଛନ୍ତି। କିଛି ଅଲରେଡ଼ି କିଛି ବି ଜଣା ନାହିଁ ଜଗତବାସୀମାନଙ୍କୁ। ତ ଈଶ୍ୱର ଆମକୁ ଯେଉଁ ପ୍ରେମ ଦେଇଛନ୍ତି, ଯଦି ଆମେ ବିଶ୍ୱାସ କରୁଛୁ ଈଶ୍ୱର ଅଛନ୍ତି, ତାହେଲେ ସେତିକି ବଡ଼ ବିଷୟ। ଆଉ ଈଶ୍ୱର ଆମକୁ କେବଳ କରୋନା ଭାଇରସ୍ ନୁହଁ ଭାଇ, ସବୁ ଭାଇରସ୍ରୁ ଆମକୁ ସେ ରକ୍ଷା କରିବେ। ଆଉ ଆଜିର ଜଗତ ଖୋଜୁଛି ଈଶ୍ୱରଙ୍କୁ, କିନ୍ତୁ ଯେଉଁ ଈଶ୍ୱର ଆସିଥିଲେ ଜଗତ ମଧ୍ୟରେ ସେ ଈଶ୍ୱରଙ୍କୁ ଜଗତ ଚିହ୍ନି ନଥିଲା, କିନ୍ତୁ ଆଜି ଏଇ ଜଗତ ଖୋଜୁଛି ଈଶ୍ୱରଙ୍କୁ। ଈଶ୍ୱରଙ୍କ ସହିତ ଥଟା ମଜା ସବୁ କିଛି କରାଯାଇଥିଲା, ତାହା ଏଇ ଜଗତ କମ୍ପ୍ଲିଟ୍ ଭାବରେ ଭୁଲି ଯାଇଛି। ଯଦି ଏକ ଛୋଟ କାହାଣୀ ଆପଣମାନଙ୍କୁ କହିବି, ହୁଏତ ଆପଣମାନେ ବହୁତ ଭଲରେ ବୁଝିପାରିବେ। ଗୋଟେ ପୁରା ଦାଢ଼ିଧୁଡ଼ିଆ ହେଇକି ଜଣେ ଆସିଲା ସେଲୁନ ଭିତରକୁ, ଆସିଲା ଭାଇ ପଚାରିଲା, ଓ ଭାଇ ଟିକେ ମୋର କାଟିବାର ଅଛି, ଚୁଟି ବଡ଼ି ସବୁ କାଟିବି ଆଉ କ'ଣ କରିବି, ଆଉ ବହୁତ ଦିନ ହେଲାଣି। ସେ ବି କହିଲେ ହଁ ଠିକ୍ ଅଛି, ସେଲୁନବାଲା ରାଜି ହେଇଗଲେ, ଆଉ ସାଙ୍ଗେ ସାଙ୍ଗେ କଟାକଟି ସରିଗଲା। ଆଉ ବର୍ତ୍ତମାନ ସେ କହୁଛନ୍ତି, ସେଲୁନବାଲାକୁ ପଚାରୁଛନ୍ତି, ଭାଇ ମୁଁ ଭାବୁଛି ଈଶ୍ୱର ନାହାନ୍ତି, ଯଦି ଈଶ୍ୱର ଥାଆନ୍ତେ ତାହେଲେ କ'ଣ ଲୋକମାନେ ଏମିତି ପାଗଳ ହେଇକି ବୁଲନ୍ତେ, ଖାଇବାକୁ ନ ପାଆନ୍ତେ, ଏମିତି ସବୁ କିଛି ବିଷୟ ଅଛି, ଈଶ୍ୱର ଥାଆନ୍ତେ ବୋଲି ସବୁ ସମାଧାନ କରନ୍ତେ। ସେଇ କଥା ଶୁଣି ଯାହାକି ସେଲୁନବାଲା ହସିଲା, ଆଉ ସେ କହିଲା ଭାଇ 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 ଦେଖ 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 ଦେଖ, ଇଏ ଜଣେ ଦାଢ଼ି ଧୁଡ଼ା ହେଇକି ପଳେଇ ଆସୁଛି, ତାଙ୍କୁ ଟିକେ ଦେଖ। ସେଇ ଯୁବକ ମଧ୍ୟ ଛାନିଆକି ଅନେଇଲେ, ଆଉ ତାଙ୍କୁ ସେ କହି ପଚାରିଲେ, ବୁଝିଲେ ନାହିଁ, ପଚାରିଲେ ତାଙ୍କୁ, ଯଦି ଚତୁର୍ଥତଃ ତୁମେ ଯେତେ ଚେଷ୍ଟା କଲେ ମଧ୍ୟ କିଛି ଆଉ ସଫଳ ହେବ ନା। ଏଇ ବ୍ୟକ୍ତି ବହୁତ ଖୁସିରେ ପଥର ନେଇ ଘରକୁ ଆସିଲା, ତାଙ୍କର ସ୍ତ୍ରୀଙ୍କୁ ସେ କହିଲେ ପ୍ରଭୁ ମୋତେ ଆଜି ବହୁତ ଆଶୀର୍ବାଦ କହିଛନ୍ତି, ଆଉ ପଥର ମଧ୍ୟ ଦେଇଛନ୍ତି, ଯଦି ମୁଁ ପଥର ଧରି ଯାହା କିଛି କାମନା କରିବି ସାଙ୍ଗେ ସାଙ୍ଗେ ହେବ। ତାଙ୍କ ସ୍ତ୍ରୀ କହିଲେ ପ୍ରଥମେ ଆମେ ଧନ ଦୌଲତକୁ ଆମେ ମାଗିବା, ଆମେ ପ୍ରଥମେ କିପରି ଧନୀ ହେବା ସେଥିପାଇଁ ଆମେ ପ୍ରଥମ ବିଷୟ କାମନା କରିବା। କିନ୍ତୁ ଏଇ ଯୁବକ କହୁଛି ପ୍ରଥମେ ମୋ ନାକ ଠିକ୍ କରିବା ପାଇଁ ମୁଁ ମାଗିବି। ତ ବନ୍ଧୁମାନେ, ଯୁବକର ଇଚ୍ଛା ହେଉଛି ନାକ ଠିକ୍ କରିବା ପାଇଁ, ଆଉ ତାଙ୍କର ସ୍ତ୍ରୀଙ୍କ ଇଚ୍ଛା ହେଉଛି ଧନ ଦୌଲତ ଲାଭ କରିବା ପାଇଁ। ତେଣୁ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଲା, ଏପରି ଝଗଡ଼ା ହେଲା ଏଇ ଯୁବକ ବିରକ୍ତ ହୋଇକି ସେ କହିଲେ ସୁନ୍ଦର ନାକ ହଉ, ସୁନ୍ଦର ନାକ ହଉ, ସୁନ୍ଦର ନାକ, ଯାହାକି ଥ୍ରୀ ଟାଇମ୍ ସେ କହିଲେ। ଏତେ ଜଲ୍ଦିରେ ସେ ବ୍ୟକ୍ତି ଥିଲେ, ତିନି ଥର ସେ କହିଲେ ସୁନ୍ଦର ନାକ ହଉ, ସୁନ୍ଦର ନାକ ହଉ, ସୁନ୍ଦର ନାକ। ତ ବନ୍ଧୁମାନେ କ'ଣ ହେଇଛି? ପ୍ରଭୁ ତାଙ୍କୁ କହିଥିଲେ ତୁମେ ଯାହା କାମନା କରିବ ତାହା ହବ, ତେଣୁ ସେ ବ୍ୟକ୍ତିଙ୍କର ଗୋଟେ ନାକ ବଦଳରେ ତିନୋଟି ନାକ ହେଲା, ଆହୁରି ତାଙ୍କ ମୁହଁକୁ କଦର୍ଯ୍ୟ ଦେଖାଗଲା। ବନ୍ଧୁମାନେ, ତାଙ୍କର ସ୍ତ୍ରୀ ତାଙ୍କୁ ଛାଡ଼ି ଫେରାର ହେଇଗଲା, ଏ ବ୍ୟକ୍ତି କ'ଣ କରିବେ, ସବୁ କିଛି ବର ମାଗି ସାରିଛନ୍ତି। ଆଉ ଥରେ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହୁଛନ୍ତି ସବୁ ନାକ ମୋର ଯାଉ, ସବୁ ନାକ ମୋର ଯାଉ, ସବୁ ନାକ ମୋର ଚାଲିଯାଉ। ତିନି ଥର ଯେତେବେଳେ କହିଛନ୍ତି ସବୁ ନାକ ଚାଲିଗଲା, ଆଉ ତା ପାଖରେ କିଛି ଆଉ ନାକ ବୋଲି ରହିଲା ନାହିଁ। ତ ଏଇ ଯୁବକ ପୁନର୍ବାର କ୍ରନ୍ଦନ କରି କହୁଛନ୍ତି ପ୍ରଭୁ ଯେମିତି ଥିଲା ସେମିତି ହେବ। ତ ବନ୍ଧୁମାନେ, ଆଜି ଆମେ ଯଦି ଚିନ୍ତା କରିବା, ଆମେ ଯେଉଁ ଅବସ୍ଥାରେ ଅଛୁ ତାହା ଖୁବ୍ ଭଲ ଅବସ୍ଥାରେ ଆମେ ଅଛୁ, ଆଉ ଭବିଷ୍ୟତରେ ଆମେ କେଉଁ ଅବସ୍ଥାରେ ରହିବା ତାହା ଈଶ୍ୱର ଡିସାଇଡ଼୍ କରିବେ, ଏବଂ ତାଙ୍କର ମହତ ଇଚ୍ଛାରେ ହିଁ ହେବ। ତ ଆଜି ଯଦି ଆମେ ଚିନ୍ତା କରିବା କିଛି ମାଗିବା ପାଇଁ ଈଶ୍ୱରଙ୍କୁ, ଯେଉଁ ବିଷୟ ମାଗିବା ହୁଏତ ତାହା ଈଶ୍ୱର ଗ୍ରାଣ୍ଟ କରିପାରନ୍ତି ନାହିଁ, କାରଣ ମନୁଷ୍ୟ ହିସାବରେ ଆମର ଯାହା ଇଚ୍ଛା ଆମେ ତାହା ମାଗିବା। ଏଇ ଯୁବକ ଯେପରି ହଇରାଣ ହେଲା, ଆମର ଜୀବନରେ ଆମେ ସେପରି ହଇରାଣ ନ, ଆମେ ବ୍ୟସ୍ତତା ମଧ୍ୟରେ ଜୀବନ ନ କାଟୁ, ଯେପରି ଆମେ ହାପି ଫ୍ୟାମିଲି ମଧ୍ୟରେ ଖୁସିରେ ଦିନ କାଟିପାରିବା, ସେଥିପାଇଁ ଆମେ ପ୍ରଥମେ ଈଶ୍ୱରଙ୍କୁ ଆମ ପରିବାରରେ ଇନଭାଇଟ୍ କରିବା ଦରକାର ବନ୍ଧୁମାନେ, ଆଉ ଈଶ୍ୱରଙ୍କୁ ଆମର ହୃଦୟ ମଧ୍ୟରେ ରଖିବା ଦରକାର। ମୋ ଦିଲ ଭିତରେ ରୁହ
ଈଶ୍ୱର ମୋତେ ପ୍ରେମ କର, ମୋତେ ପ୍ରେମ କର, ମୋ ଦିଲ ଭିତରେ କର ହେ ଘର, ମୋତେ ପ୍ରେମ କର, ମୋତେ ପ୍ରେମ କର। ମୋ ପାଇ ନାହିଁ ସ୍ନେହ ତୁମର, ଘେରିଛି ସାରା ସଂସାର। ମୋ ପାଇ ନାହିଁ ସ୍ନେହ ତୁମର, ଘେରି ଅଛି ସାରା ସଂସାର। ଜୀବନର ପଥ ନିୟମ ପ୍ରଭୁ ଦେଖୁଥିବି ନିରନ୍ତର। ତ ବନ୍ଧୁମାନେ, ପ୍ରଭୁଙ୍କୁ ଯଦି ଆମେ ପ୍ରେମ କରିବା, ଆମ ହୃଦୟ ମଧ୍ୟରେ ରଖିବା, ତାହେଲେ ଆମ ପରିବାରରେ, ଆମ ହୃଦୟରେ ପରମେଶ୍ୱର ଶାନ୍ତି ସ୍ଥାପନା କରିବେ। ଯେଉଁ ଶାନ୍ତି ଦୀର୍ଘକାଳୀନ ପାଇଁ ଆମ ଜୀବନରେ ପ୍ରବେଶ କରିବ, ପରମେଶ୍ୱର